ଆପଣ ଦେଖନ୍ତୁ, ବଡ଼ ଗମ୍ଭୀର ପ୍ରଶ୍ନ ଇଏ, ଯାହାକି ଆବଶ୍ୟକତା ରହିଛି। ସତ୍ୟଯୁଗରେ ଆମେ ଗୋଟେ ତାକୁ ବିଚାରଧାରା ଉପରକୁ ନେବା। ସତ୍ୟଯୁଗରେ ମଜାଗତ ପ୍ରାଣ, ସତ୍ୟଯୁଗରେ ମନୁଷ୍ୟର ଅସ୍ଥି, ଅସ୍ଥି ପରେ ଯେଉଁ ମଜା ରହିଥାଏ, ସେ ମଜାରେ ପ୍ରାଣ ଥାଏ, ତାର ପ୍ରମାଣ ମଧ୍ୟ ରହିଛି। ତ୍ରେତୟା ଯୁଗରେ ଅସ୍ଥିଗତ ପ୍ରାଣ, ଅସ୍ଥିରେ ପ୍ରାଣ ରହିଲା। ଦ୍ୱାପର ଯୁଗରେ ରକ୍ତଗତ ପ୍ରାଣ, କଳିରେ ଅନ୍ନଗତ ପ୍ରାଣ, ଅନ୍ନରେ ହିଁ ପ୍ରାଣ ରହିଲା। ଅନ୍ନ ମାନେ ଚାଉଳ, ଭାତ। ଧନ୍ୟମସି ଧନୁ ହି ଦେବା ଧନୁ ହି ଯଜ୍ଞପତି। ଯେଉଁ ଯଜ୍ଞ କରାଯାଏ ସେ ଯଜ୍ଞରୁ ପର୍ଜନ୍ୟ ସୃଷ୍ଟି ହୋଇ ଏବଂ ବର୍ଷା ଜଳରେ ଧାରିତ ହୋଇ ଭୂମିରେ ପଡ଼ି ଯେଉଁ ବିହନ ସୃଷ୍ଟି ହୁଏ, ଧାନ ସୃଷ୍ଟି ହୁଏ, ଚାଉଳ ସୃଷ୍ଟି ହୁଏ, ତାର ଦେହରେ ହିଁ ବ୍ରହ୍ମ ରହିଲା, ଜୀବ ରହିଲା ତା ଭିତରେ। ଏବଂ ତାର ପ୍ରଥମ ସୃଷ୍ଟି ବିଶ୍ୱରେ, ଧାନର ପ୍ରଥମ ସୃଷ୍ଟି ବିଶ୍ୱରେ କେଉଁଠି ଆପଣ ନିଶ୍ଚିତ ଜାଣିଥିବେ? ଏଇ ଉତ୍କଳ ଭୂମି, ଏ ଉଡ୍ର ଭୂମି, ଏ ଓଡ଼ିଶା ମାଟି, ଯାହାକୁ ଆପଣ କହୁଛନ୍ତି ସହରାଞ୍ଚଳ, କୋରାପୁଟ, ଜୟପୁର ଯେଉଁ ଅଞ୍ଚଳ, ଯେଉଁ ଅଞ୍ଚଳ କୋରାପୁଟ ହେଉଛନ୍ତି ଆମର ବିଶ୍ୱରେ ପ୍ରଥମ କରି ଧାନ, ଯେଉଁ ଯେଉଁଥିରେ ଜୀବ ରହିଛି, ଯାହାକୁ ଆଧାର ରୂପରେ ଆମେ ଗ୍ରହଣ କଲେ ପ୍ରାଣ ରହିବ, ପ୍ରାଣ ସଞ୍ଚାର ହେବ, ଜୀବ ରହିବ। ସେ ଧାନର ସୃଷ୍ଟି ହେଉଛି ବିଶ୍ୱରେ ମହାପ୍ରଭୁଙ୍କର ଏଇ ମୁତ୍କଳ ମାଟିରେ, ସେଇ ସବରପଲ୍ଲୀରେ, ଯେଉଁ ସବର ଦେବତା ହେଉଛନ୍ତି ମହାପ୍ରଭୁଙ୍କ। ଆଉ ଗୋଟେ ଚିନ୍ତା ବ୍ୟକ୍ତ କରାହେଉଛି, ଯେଉଁ ଧାନର ଭେରାଇଟି, ଯେଉଁ ଚାଉଳକୁ ଖାଇଲେ ପୁଷ୍ଟି ସାଧନ ହେଉଥିଲା, ଏବେ ଯେଉଁ ବୈଜ୍ଞାନିକ ଯୁଗରେ ଯେଉଁ ନୂଆ ନୂଆ ଶଙ୍କର ଜାତୀୟ ଆସିଲା, ଧାନ ଆସିଲା, ତା'ର ସେତିକି ଶକ୍ତି ନାହିଁ, ପ୍ରାଣ ନାହିଁ, ଯେଉଁଟା ଆମର ପୁରୁଣା ଚାଉଳରେ ଥିଲା, ଦେଶୀ ଚାଉଳରେ। ସେତେବେଳେ ଅଳ୍ପ ଲୋକ ଥିଲେ, ଆମର 6 ଏକର କି 8 ଏକର ସମ୍ପତ୍ତି ଥିଲା, ଆମେ ଶାରଦ ଧାନ ଗଣ୍ଡେ ପାଉଥିଲୁ, ରବି ଫସଲ ଯୋଡ଼େ ବିରି ମୁଗ କ'ଣ ପାଉଥିଲୁ ବର୍ଷକୁ। ତାପରେ ପରିବାର ସବୁ ବଢ଼ିଲା, ଲୋକ ସଂଖ୍ୟା ବଢ଼ିଲେ, ଧାନ ମଧ୍ୟ ଉତ୍ପାଦନ ମଧ୍ୟ ବିଭିନ୍ନ ପ୍ରକାରର ସବୁ ବିହନ ମଧ୍ୟ ବିଦେଶରୁ ଆସିଲା, ଗୋଟେ ଗୋଟେ ବିଲରେ 3 ଫସଲି ଲେଖି ମଧ୍ୟ ହେଲା, ଚାଇଚୁନି ଧାନ ବାହାରିଲା। 20-25 ବର୍ଷ 30 ବର୍ଷ ବେଳେ ତାହେଲେ ଚାଷ ହେଇଯିବ, ସେଠୁ ଆଉ ଧାନ ହେବନି କି ବିରି ହେବନି କି ମୁଗ ହେବନି। ତେଣୁ ଆମେ ଯେଉଁ ପଦ୍ଧତିରେ ଥିଲେ ସେ ପଦ୍ଧତିରୁ ଆମେ ଅଧିକ ଆଶା କଲେ, କ'ଣ ବୁଝିଲେ ନା? ତେଣୁକରି ଯାହାଫଳରେ ଆମେ ଆମର ଖାଦ୍ୟ ରୁଚି, ତାପରେ ଆମ ଖାଦ୍ୟ ପ୍ରତି ଧୀରେ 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 ରୁଚି ମଧ୍ୟ କମିଲା। ଚୁଡ଼ା, କଦଳୀ, ଛେନା, କଦଳୀ, ଯାହା ଆମେ ସବୁ ଖାଦ୍ୟ ଆମେ ଯାହା ଖାଇଲେ ଆମର ରୋଗ କାହିଁକି ହେଉଛି? ଜଗନ୍ନାଥ, ଆମେ ଯେଉଁ ପ୍ରକାର ସବୁ ଚାଇନାରୁ ଆସୁଥିବା ଜିନିଷ, ବିବିଧ ଦେଶମାନଙ୍କରୁ ଆସିକିରି ସବୁ ମସଲା ମସଲି ଜିନିଷ ପଡ଼ୁଛି, ଖାଉଛନ୍ତି, ତାଦ୍ୱାରା ହିଁ ରୋଗର ସବୁ ବିଚାରଧାରା। ଯେମିତି ମୁଁ ଆଲୋଚନା କରୁଥିଲି ଆପଣ ସାଙ୍ଗରେ, ମାନେ ଖାଲି ଗରିବ ଘରର ପିଲା ନୁହଁ, ମାନେ ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ସମ୍ପନ୍ନ ଅଛନ୍ତି, ସେ ଘରର ପିଲାମାନେ ଏ ସୁଷମ ଖାଦ୍ୟ ଖାଇବା ପାଇଁ ପସନ୍ଦ କରୁନାହାନ୍ତି, ଫାଷ୍ଟଫୁଡ଼୍ ଖାଇବା ପାଇଁ ଚାହୁଁଛନ୍ତି। ଆଉ ମ୍ୟାଗି ଗୋଟେ ବ୍ରାଣ୍ଡ ନେମ୍ ହେଇଯାଇଛି ଘରମାନଙ୍କରେ, ପିଲା ସକାଳୁ ଉଠିବ ଖାଲି ମ୍ୟାଗି। ଆମେ ସବୁ କର୍ମକୋଡ଼ିଆ ହେଇଗଲୁଣୁ, ଆମେ କର୍ମ କରିବା ପାଇଁ ଆଉ କେହି ପ୍ରସ୍ତୁତ ନୁହନ୍ତି। ରାତି ପାଇଲେ କେମିତି 2 ଘଣ୍ଟାରେ, ସେତେବେଳେ ଗୋଟିଏ ଚିନ୍ତା ଥିଲା, ଖାଦ୍ୟ ଚିନ୍ତା। ଗୋଟେ ଗୋଟେ ପରିବାରରେ ଯୌଥ ପରିବାର ଥାଏ, ଗୋଟେ ଗୋଟେ ପରିବାରରେ 20-25 ଜଣ, ଆମ ପରିବାରରେ 25 ଲୋକ ଥିଲୁ। ରାତି ପାଇଲେ ଆମେ ଗୋଟେ ଚୁଡ଼ା ଚକଟା ହେବ, କଦଳୀ ପଡ଼ିବ, କେଉଁଦିନ ଗୁଡ଼ ପଡ଼ିବ ଖାଉଥିଲୁ, ହୃଷ୍ଟପୃଷ୍ଟ ହୋଇ ପ୍ରେମରେ ମାଟି କାଦୁଅରେ ଡେଇଁକିରି ଚଳୁଥିଲୁ। ଏଇନେ ଗୋଟିଏ ଗୋଟିଏ ପିଲାଙ୍କୁ କାମ ମଧ୍ୟ, ପିଲାମାନେ ସ୍ତ୍ରୀ ଚାକିରି କଲେ, ବାବୁ ଚାକିରି କଲେ, ତ ରୋଷେଇ କରି କିଏ ଖାଇବାକୁ ଦେବ? 2 ମିନିଟ୍ସ ନୁଡ଼ୁଲ୍ସ ପାଣି ଗରମ ପାଣିରେ ପକାଇଦେଲେ ପିଲା ସନ୍ତୁଷ୍ଟ। ପିଲାକୁ ଯେଉଁ ପ୍ରକାର ତୁମେ ପ୍ରଥମରୁ ଅଭ୍ୟାସ କରିଥିବ, ପିଲା ସେ ଖାଦ୍ୟ ପ୍ରତି ରୁଚି ହେବ। ପିଲାକୁ କ୍ଷୀର ଖୁଆଇଲନି, ପିଲାକୁ ଚୁଡ଼ା ଖୁଆଇଲନି, ଦହି ଖୁଆଇଲନି, ମାଣ୍ଡିଆ ଖୁଆଇଲନି, ପାଳୁଅ ଖୁଆଇଲନି, ହଁ ଉଷୁନା ଭାତ ପଖାଳ ଖୁଆଇଲନି, ଡାଲି ଦରସିଝା ଖୁଆଇଲନି। ଆଉ ପିଲା ତ ମାଗି ନୁଡ଼ୁଲ୍ସ, ଚାଉମିନି ଫାଉମିନି, ଚିକେନ୍ ଅବକ୍ଷ ଭକ୍ଷ ଗୋଟେ, ଆମେ କ'ଣ ଆମ ମାଂସାଶୀ ପ୍ରାଣୀ? ମନୁଷ୍ୟ ଗୋଟେ ମାଂସାଶୀ ପ୍ରାଣୀ? ଯଦି ମାଂସାଶୀ ପ୍ରାଣୀ ହେଇଥାନ୍ତା, ବାଘ ସିଂହ ପରି ଭାଲୁ ପରି ଆମର ଦନ୍ତବ୍ୟକ୍ତିକୁ ମଧ୍ୟ ମହାପ୍ରଭୁ ସେହିପରି ନିର୍ମାଣ କରିଥାନ୍ତି। ଆରେ ତୁ ମାଂସ ଖାଇବୁ, ତୁ ବର୍ତ୍ତମାନ ହାତର ଦାନ୍ତ ଗୁଡ଼ିକ ଏହି ପ୍ରକାର ଭାବରେ, ଆମେ ସାତ୍ୱିକ ଭୋଜନକାରୀ। ଆମେ ଯଦି ଗୁଡ଼େ ମାଛ ମାଂସକୁ ହାଟରେ ଭିଡ଼ିକିରି ରକ୍ତାକ୍ତ ହୋଇ ହିରଣ୍ୟକଶ୍ୟପ ବା ରାବଣ ମଧ୍ୟ ଏ ଯେଉଁ ସବୁ ଅଭକ୍ଷ ଭକ୍ଷ କରୁନଥିଲେ, ଯଦି ଅଭକ୍ଷ ଭକ୍ଷ କରୁଥାନ୍ତେ ଏତେ ବଡ଼ ସାଧନ ସେ କରିପାରିନଥାନ୍ତେ। ଆମେ ସବୁର ଉଚ୍ଚ ଶୀର୍ଷରେ ମହାପ୍ରଭୁ ଆମକୁ ସବୁ ଦେଇଛନ୍ତି।
ଆମର ମନୁଷ୍ୟର ପ୍ରଥମ ଯୋଗ୍ୟତା ହେଉଛି ମାନବିକତା। ଯେଉଁଠି ମନୁଷ୍ୟ ନିଜର ମାନବିକତାରୁ ପଛେଇ ଯାଏ ସେଠି ମନୁଷ୍ୟର ଅଧପତନ ହେବା ଏ ଶ୍ରେୟସ୍କର ଅଟେ, ତାଠାରୁ ଦ୍ୱିତୀୟ ପନ୍ଥା ନାହିଁ। ତେଣୁ ଖାଦ୍ୟ ଆମେ ଯେମନ୍ତ ପ୍ରକାର ଆମେ ଖାଦ୍ୟ ଗ୍ରହଣ କରିବା ତେମନ୍ତ ପ୍ରକାରର ଆମର ବୁଦ୍ଧି ବିବେକ କାର୍ଯ୍ୟ ଦେବ। ଏବଂ ଆଦିବାସୀ ଅଞ୍ଚଳ ଯେଉଁ ପୃଷ୍ଟିହୀନତା ଇଚ୍ଛାର ଦେଖାହେଉଛି, ଆପଣ ଦେଖିଥିବେ ଆମେ ବହୁତ ଥର ଯାଉଛୁ ବାଲିଗୁଡ଼ା ରାୟଗଡ଼ କୋରାପୁଟ ଜୟପୁର, ଆମେ ବିଭିନ୍ନ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରି ବୁଲୁଛୁ ମଧ୍ୟ ସେଠି। ସେଠି ପିଲାମାନଙ୍କର ଶରୀର ନାହିଁ, ଛୋଟ ଛୋଟ ପିଲା 14-15 ବର୍ଷର ପିଲା ଯୋଡ଼ ତିନିଟା ପିଲା ବାହା ହେଇକିରି ତାଙ୍କର ଯୋଡ଼ ତିନିଟା ପିଲା ଧରି ବୁଲୁଥିବେ। ଆଜିକା ଦିନରେ ସେ ପିଲା ଖାଦ୍ୟ ପାଇବ କେଉଁଠି? ସେ ପିଲା ତା'ର ପୁଷ୍ଟିକର ବିଚାର କେଉଁଠି? ଖାଦ୍ୟ ନାହିଁ, ମର୍ଦ୍ଦମାନେ ତାଙ୍କର ସେ ଜଙ୍ଗଲରେ ବୁଲୁଥିବେ, ମାଆମାନେ କାମ କରୁଥିବେ, ଆଠରେ ଆଗରେ ଗୋଟେ ପଛରେ ଗୋଟେ ପିଲା ଝୁଲେଇଥିବେ, ଦେଖିଲେ ବିକଳ ଲାଗେ। ତେଣୁ ଏଗୁଡ଼ାକ ବାସ୍ତବିକ ଚିତ୍ର ଅଟେ। ତେଣୁ ଏ ଚିତ୍ରଧାରା ଲୋକ ସମାଜରେ ସରକାର ମଧ୍ୟ ପ୍ରଚାର କରୁଛନ୍ତି, ପ୍ରସାର କରୁଛନ୍ତି, ସେଥିରେ ମଧ୍ୟ ସଚେତନତା ବଢ଼ୁନି।